ପିଲାଙ୍କର ଇଚ୍ଛା ଥାଏ ପାଠ ପଢ଼ିବି ଆଉ ବଡ଼ ଲୋକ ହେବି। ଆଉ ଏହି ଆଶା ନେଇ ମାଲକାନଗିରି ଜିଲ୍ଲା MB79 ଗ୍ରାମର ପୀତାମ୍ବର ସୁନାଙ୍କ ପୁତ୍ର ଶତାମ୍ବର ସୁନା ମଧ୍ୟ ବହୁ ସଂଘର୍ଷ ସହ ବିଦ୍ୟାଲାଭ କରିବା ସହ କଳାରେ ସ୍ନାତକ ହାସଲ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ବର୍ତ୍ତମାନ ଶତାମ୍ବରକୁ ପାଠ ପଢ଼ିବି କୁଲି କାମ କରିବାକୁ ପଡ଼ୁଛି। ସରକାରଙ୍କର ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରଣୟନ ହୋଇଥିବା ଯୋଜନା ସତେ ଯେମିତି ଶତାମ୍ବରଙ୍କ ଫେଲ୍ ମାରିଥିବା ଦୃଶ୍ୟମାନ ହେଉଥିବା ବେଳେ ଶତାମ୍ବର କିନ୍ତୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ ବାଛି ନେଇଛନ୍ତି କୁଲି ମଜୁରୀ କାମକୁ। ଶତାମ୍ବର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେଲେ ପେସାରେ ସେ ଜଣେ ଦିନ ମଜୁରିଆ। ଶତାମ୍ବରଙ୍କ ବାପା MB79 ଗାଁରେ ବର୍ଷ ବର୍ଷ ଧରି କୁଲି କାମ କରି ଆସୁଥିବା ବେଳେ ବହୁ ଦୁଃଖ କଷ୍ଟରେ ପୁଅ ଶତାମ୍ବରକୁ ପାଠ ପଢ଼ାଇଥିଲେ। ପୁଅ ସ୍ନାତକ ହାସଲ ପରେ ସରକାରୀ ଚାକିରି ଖଣ୍ଡେ ପାଇବ ବୋଲି ଆଶା କରିଥିଲେ ବାପା। ତେବେ ସମୟ କ୍ରମେ ଶତାମ୍ବରଙ୍କ ବାପାଙ୍କ ଶରୀର ଅସୁସ୍ଥ ହେବା ପରେ ଘରର ଭରଣ ପୋଷଣର ସମସ୍ତ ଦାୟିତ୍ୱ ପଡ଼ିଥିଲା ଶତାମ୍ବରଙ୍କ ଉପରେ। ଏଭଳି ପରିସ୍ଥିତିରେ ଶତାମ୍ବର ସରକାରୀ ଚାକିରିଟିଏ ପାଇଁ ବହୁ ଚେଷ୍ଟା ପରେ ବି ବିଫଳ ହୋଇଥିଲେ। 108 ଆମ୍ବୁଲାନ୍ସରେ ଟେକ୍ନିସିଆନ୍ ପଦବୀ ପାଇଁ ଶତାମ୍ବର ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଟଙ୍କା ଦେଇ ନପାରିବାରୁ ବର୍ତ୍ତମାନ ପରିବାରର ଭରଣ ପୋଷଣ ଲାଗି ଖଲାସି ଭାବେ କାମ କରୁଛନ୍ତି। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେ ନିତିଦିନ MB79 ହାଟରେ ସିମେଣ୍ଟ ସାର ରନ୍ଧନ ଗ୍ୟାସ ଆଦି ବୋହି ନିଜ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି। ରାଜ୍ୟରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଏବେ କେବଳ ରାଜ୍ୟରେ ନୁହେଁ, ସାରା ଭାରତରେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏକ ଅଧ୍ୟୟନ ଅନୁସାରେ ଦେଶର 18 ରୁ 24 ବର୍ଷ ମଧ୍ୟରେ ଥିବା ଯୁବପିଢ଼ିଙ୍କ ଭିତରେ ବେକାରୀ ପ୍ରମୁଖ ସମସ୍ୟା ଅଟେ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଲୋକେ ଚାକିରି ପାଉନାହାନ୍ତି, ଯାହାର ନଗ୍ନ ଉଦାହରଣ ଶତାମ୍ବର। ତେବେ ସରକାରୀ ସ୍ତରରେ ଶତାମ୍ବର ଭଳି ବ୍ୟକ୍ତିଙ୍କ ପାଇଁ ବିଶେଷ ଯୋଜନା କରିବା ସହ ଶିକ୍ଷାର ଭିତ୍ତିଭୂମି ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ସରକାରୀ ସ୍ତରରେ ବେକାରୀ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକ ଥିବାବେଳେ ବିନା ସରକାରୀ ସୁବିଧାରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଶତାମ୍ବରଙ୍କ ଏହି ଲଢ଼େଇ ନିହାତି ରୂପେ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ହେବ। ଗୋଟେ ନାଁ ନୂଆଗୁଡ଼ା ବୋଲି ଗୋଟେ ଗାଁ ଅଛି ଆଜ୍ଞା, ଆଉ ଏଠାରେ ଗୋଟେ ସ୍ୱତମ୍ବର ପିଲା ବୋଲିକରି ବହୁତ ପାଠ ପଢ଼ିଛି, ଆଉ ତା'ର କୌଣସି ଚାକିରି ବାକିରି ନ ପାଇପାରିବା ହେତୁରୁ ସେ କୁଲି ମଜୁରୀ କରି ବଞ୍ଚୁଛି। ପୁଣି ଆମ୍ବୁଲାନ୍ସରେ ସେ ପକାଇଥିଲା, ଆମ୍ବୁଲାନ୍ସରେ ଚାକିରି କରିବ ବୋଲିକରି, କିନ୍ତୁ ପଇସା ପତ୍ର ନ ଦେଇପାରିବା ହେତୁରୁ ସେ ଚାକିରିଟା ପାଇପାରିଲା ନାହିଁ। ଏବେ ବର୍ତ୍ତମାନ ତା'ର ବାବା ମଧ୍ୟ ପାରାଲିସିସରେ ପରିଣତ, ତା'ର ବାବା ଚାଲିପାରୁନାହାନ୍ତି କି ପରିବାରକୁ ମେଣ୍ଟେନାନ୍ସ କରିବା ପାଇଁ ବଡ଼ ଅସୁବିଧା। ସେ ନାନା ପ୍ରକାର କୁଲି ବସ୍ତା ପସ୍ତା ବହିକରି ସେ ତା'ର ପରିବାରକୁ ଚଳାଉଛି ଏବେ ବର୍ତ୍ତମାନ। ତେଣୁକରି କୌଣସି ସରକାରୀ କାମଧନ୍ଦା ଯଦି ତାକୁ ଯଦି ଯୋଗାଇ ଦିଅନ୍ତି କି ସରକାର, ତାହେଲେ ସେ ଗୋଟେ ଭଲ କରି ତା'ର ପରିବାରକୁ ପ୍ରତିପୋଷଣ କରି ଚାଲିପାରିଥାନ୍ତା ବୋଲିକରି ଆମେ ଅନୁରୋଧ କରୁଅଛୁ। ଠିକ୍ ଠିକ୍, ଧନ୍ୟବାଦ। ମୁଁ ଶତାମ୍ବର ସୁନା, MB79 ନୂଆଗୁଡ଼ା ମୋ ଘର। ଆଉ ମୋ ବାପା ମୋତେ ବହୁତ କଷ୍ଟ କରି ପାଠ ପଢ଼ାଇଥିଲେ ଏବଂ ଗ୍ରାଜୁଏସନ୍ ମଧ୍ୟ ମୁଁ କମ୍ପ୍ଲିଟ୍ କରିଥିଲି ଏବଂ ବିଭିନ୍ନ ପ୍ରକାର ମୁଁ ଚାକିରିରେ ପକାଇଥିଲି, କିନ୍ତୁ କେଉଁଟା ମଧ୍ୟ ମୋତେ ମିଳିନଥିଲା। ଆଉ ଦେଖୁ ଦେଖୁ ବାବାଙ୍କର ଦେହ ମଧ୍ୟ ଖରାପ ହୋଇଗଲା, ବାବାଙ୍କୁ ପ୍ୟାରାଲାଇସ୍ ହୋଇଗଲା ଏବଂ ବାଧ୍ୟ ହୋଇକିନା ମୁଁ ଖାଲାସି କାମ କରିବାକୁ ବାଧ୍ୟ ହୋଇଥିଲି ଏବଂ ପିଲାମାନଙ୍କୁ ମଧ୍ୟ ଟିଉସନ୍ ମୁଁ ପଢ଼ାଉଛି। ଆଉ ଦେଖୁ ଦେଖୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ପେପରରେ 108 ପାଇଁ ବୋଲିକିନା, ଆଉ ସେଇଟାରେ ମୁଁ ପକାଇଥିଲି। ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଭୁବନେଶ୍ୱର, ଇଣ୍ଟରଭ୍ୟୁରେ ମୁଁ ପାସ୍ ହେଲି ଏବଂ ସିକ୍ୟୁରିଟି ଡିପୋଜିଟ୍ ପାଇଁ ବୋଲିକିନା 3,450 ଟଙ୍କା କହିଥିଲେ, ଆଉ ସେଇଟା ମଧ୍ୟ ମୁଁ ବାନ୍ଧିଥିଲି ଏବଂ ସେମାନେ କହିଲେ ଯେ କିଛି ଦିନ ତଳେ ତୁମେ ଚାକିରି ପାଇଯିବ। ଏବେ 1.5 ବର୍ଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ମୁଁ ଚାକିରି ପାଇନାହିଁ ଏବଂ ମୋ ପଛ ପିଲାମାନେ ଯେଉଁମାନେ ପକାଇଥିଲେ ସେମାନେ ପାଇଯାଇଛନ୍ତି। ଆଉ ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହୋଇଥାନ୍ତା। ଶତାମ୍ବର ସୁନା ଜଣେ ଦଳିତ ସମ୍ପ୍ରଦାୟର ଅତି ଗରିବ ମେଧାବୀ ଛାତ୍ର ଥିଲା। ସେ ଆମ କଲେଜରୁ +2 ଏବଂ +3 ସମାପ୍ତ ପରେ ଚାକିରି ଅନ୍ୱେଷଣ କଲା, କିନ୍ତୁ ଆଜିକାଲି ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଅର୍ଥ ହିଁ ତାକୁ ବାଧକ ସାଜିଲା। ଏପରିକି 108 ଆମ୍ବୁଲାନ୍ସରେ ଚାକିରି ପାଇଁ ତାକୁ 3,000 ଟଙ୍କା ମଗାଯାଇଥିଲା। ସେ 3,000 ଟଙ୍କା ବହୁତ କଷ୍ଟରେ ପରବର୍ତ୍ତୀ କାଳରେ ସେ ଯୋଗାଡ଼ କଲା, କିନ୍ତୁ ତଥାପି ଚାକିରି ହେଲା ନାହିଁ। ଫଳରେ ବାପା ପାରାଲିସିସ୍ ରୋଗାକ୍ରାନ୍ତ, ଅତି ଗରିବ ସମ୍ପ୍ରଦାୟର ଦଳିତ ସମ୍ପ୍ରଦାୟର ଛାତ୍ର, ସେ ମେଧାବୀ ଛାତ୍ର, ତେଣୁ ଘର ଚଳାଇବା ପାଇଁ, ପରିବାର ଚଳାଇବା ପାଇଁ, ପେଟ ପୋଷିବା ପାଇଁ ସିଏ ବାଧ୍ୟ ହୋଇ ସନ୍ଧ୍ୟାବେଳେ ସିଏ ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଉଛି ଏବଂ ରବିବାର ଦିନ, ହାଟ ଦିନ କୁଲି କାମ କରି ନିଜର ଜୀବିକା ନିର୍ବାହ କରୁଛି। ସରକାର ଯଦି ଏଇଭଳି ଏକ ମେଧାବୀ ଗରିବ ଦଳିତ ଛାତ୍ରକୁ ସାହାଯ୍ୟ କରନ୍ତି, ତାହେଲେ
ସେ ତାର ପରିବାର ପ୍ରତିପୋଷଣ କରିପାରନ୍ତା। ସେ ଚାକିରି ନାହିଁ, ମୁଁ ପାରାଲାଇସିସ୍ ତୁମର ରୋଗ କହିବ ହେଲା, ମୁଁ ପାରାଲାଇସିସ୍ ଅଛି, କିସ୍ କରି ବାଧ୍ୟ ହେଇକି ମୋର ପୁଅ ଏବେ ଚାକିରି ନ ପାଇକି କୁଲି କାମ କରୁଛି, କୁଲି କାମ କରି ମୁଁ ପୋଷଉଛି। ସେ କୁଲି କରି ଆଣିଲେ ଦିନ ମୁଁ ସେ ଦେଲି କୁଲି ଲେବର କାମ କରି ଆଣିଲେ ମୁଁ ସେ କାଲି ମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।